ଝରାଫୁଲ ମୃତ୍ୟୁ ରହସ୍ୟ ଉପରୁ ପର୍ଦ୍ଦା ହଟୁନି। ଏ ସମ୍ପର୍କରେ ଅଧିକ ଜାଣିବା ପାଇଁ ଦୟାକରି ଭିଡିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି ତେବେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟିକୁ ନିଶ୍ଚୟ ବଜାଇ ଦିଅନ୍ତୁ। ବହୁ ଚର୍ଚ୍ଚିତ ରମାଦେବୀ ବିଶ୍ୱବିଦ୍ୟାଳୟର ଛାତ୍ରୀ ଝରାଫୁଲ ନାୟକଙ୍କ ମୃତ୍ୟୁ ମାମଲାର ମୁଖ୍ୟ ଅଭିଯୁକ୍ତ ଭୁବନେଶ୍ୱର ସୁନ୍ଦରପଦା ରାକେଶ ସ୍ୱାଇଁଙ୍କୁ ଆଜି କୋର୍ଟରେ ହାଜର କରାଯିବା ପରେ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ତେବେ ଏହି ମାମଲାରେ ଅଧିକ ଖୋଳତାଡ଼ ପାଇଁ କୁଆଖିଆ ଥାନା ପୁଲିସ ରାକେଶକୁ 5 ଦିନିଆ ରିମାଣ୍ଡରେ ଆଣିବାକୁ ଆବେଦନ କରିଛି। ଅନ୍ୟପକ୍ଷରେ ଏଣେ ଘଟଣାକୁ 3 ଦିନ ବିତି ଯାଇଥିଲେ ମଧ୍ୟ ଝରାଫୁଲର ମୃତ୍ୟୁ କେମିତି ହେଲା ସେ ରହସ୍ୟ ଉନ୍ମୋଚନ ହୋଇପାରିନାହିଁ। ଝରାଫୁଲକୁ ରାକେଶ ବା ଅନ୍ୟ କେହି ହତ୍ୟା କରିଛନ୍ତି ନା ଖାଦ୍ୟରେ ବିଷକ୍ରିୟା ଯୋଗୁଁ ତାର ମୃତ୍ୟୁ ଘଟିଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ତଦନ୍ତକାରୀ ପୁଲିସ ଅଧିକାରୀ କହିଛନ୍ତି। ପ୍ରଥମେ ଏହି ହତ୍ୟା ଘଟଣାର ତଦନ୍ତ ଦାୟିତ୍ୱ କୁଆଖିଆ ଥାନା ଅଧିକାରୀ ମନୋଜ କୁମାର ନାୟକ ନେଇଥିବା ବେଳେ ଆଜିଠାରୁ ଏହାର ତଦନ୍ତ ଏସଡିପିଓ ଚିନ୍ମୟ ନାୟକ ଗ୍ରହଣ କରିଛନ୍ତି। ଏହି ଘଟଣାରେ ରାକେଶର ସହଯୋଗୀ ଅନ୍ୟ ଅଭିଯୁକ୍ତକୁ ଶୀଘ୍ର ଗିରଫ କରାଯିବ ବୋଲି ଶ୍ରୀ ନାୟକ କହିଛନ୍ତି। ଝରାଫୁଲ ନାୟକଙ୍କ ହତ୍ୟାକାଣ୍ଡରେ ସମ୍ପୃକ୍ତି ଅଭିଯୋଗରେ ରାକେଶ ସ୍ୱାଇଁଙ୍କୁ ଗତକାଲି ଭୁବନେଶ୍ୱର ଏୟାରଫିଲ୍ଡ ଥାନା ପୁଲିସ ଗିରଫ କରି କୁଆଖିଆ ଥାନା ପୁଲିସକୁ ହସ୍ତାନ୍ତର କରିଥିଲା। କୁଆଖିଆ ଥାନା ପକ୍ଷରୁ କେସ୍ ନମ୍ବର 32/2021ରେ 302 ଓ 201 ଦଫା ସହିତ ଏସଏସଟି ଆକ୍ଟ ଅନୁସାରେ ମାମଲା ରୁଜୁ ହୋଇଛି। ଆଜି ରାକେଶକୁ ଯାଜପୁର ଟାଉନକୁ ଅଣାଯାଇଥିଲା। ଏଠାରେ ଡାକ୍ତରୀ ମାଇନା ପରେ ଟାଉନ ଥାନାରେ ରଖାଯାଇଥିଲା। ଏସପି ରାହୁଲ ପିଆର ମଧ୍ୟ ଟାଉନ ଥାନା ଆସି ସ୍ଥିତି ଅନୁଧ୍ୟାନ କରିଥିଲେ। ଅପରାହ୍ନରେ ଅଭିଯୁକ୍ତକୁ ଯାଜପୁର ଜିଲ୍ଲା କୋର୍ଟରେ ହାଜର କରାଯାଇଥିଲା। ରାକେଶର ଜାମିନ ପାଇଁ କେହି ଆବେଦନ ନ କରିବାରୁ ଅଦାଲତ ତାକୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଥିଲେ। ତେବେ ଅଧିକ ତଦନ୍ତ ଲାଗି 5 ଦିନିଆ ରିମାଣ୍ଡ ପାଇଁ ପୁଲିସ କୋର୍ଟରେ ଆବେଦନ କରିବା ପରେ ଜିଲ୍ଲା ଜଜ୍ ଶ୍ରୀକାନ୍ତ ମିଶ୍ର ଫେବୃଆରୀ 1 ତାରିଖରେ ରିମାଣ୍ଡ ଅବଧି ସମ୍ପର୍କରେ ନିର୍ଦ୍ଦେଶ ଦେବେ ବୋଲି ଜଣାପଡ଼ିଛି। ଅନ୍ୟପକ୍ଷରେ 26 ତାରିଖ ରାତିରେ ରାକେଶ ଓ ଝରାଫୁଲ ଭୁବନେଶ୍ୱରର ଯେଉଁ ଓୟସିବିସାଇ ଗେଷ୍ଟ ହାଉସରେ ରାତି କଟାଇଥିଲେ ଆଜି କୁଆଖିଆ ପୋଲିସ ତଦନ୍ତ ଲାଗି ସେଠାରେ ପହଞ୍ଚିଥିଲା। ମାତ୍ର ଖଣ୍ଡଗିରି ଧର୍ମବିହାରରେ ଥିବା ଏହି ଗେଷ୍ଟ ହାଉସର ଫାଟକରେ ତାଲା ପଡ଼ିଥିବା ଦେଖିବାକୁ ମିଳିଥିଲା। ଭିତର ପଟୁ ତାଲା ପକାଇ ରହିଥିବା ଜଣେ କେୟାରଟେକର ବହୁ ସମୟ ପରେ ତାଲା ଖୋଲିଥିଲା। ପୁଲିସ ଗେଷ୍ଟ ହାଉସର ରେଜିଷ୍ଟର ପରିଚୟପତ୍ର ଜବତ କରିଥିଲା ଏବଂ ରାକେଶର ବୟାନ ଆଧାରରେ ପୁଲିସ ତଦନ୍ତ ଆରମ୍ଭ କରିଥିଲା। ଗତକାଲି ରାକେଶ ପୁଲିସକୁ କହିଥିଲା ଯେ ସେ ଝରାଫୁଲ ଏହି ଗେଷ୍ଟ ହାଉସରେ ରାତି ବିତାଇଥିଲେ। ଗେଷ୍ଟ ହାଉସକୁ ଯିବା ପୂର୍ବରୁ ସେମାନେ ରାଜଧାନୀରେ ଏକାଠି ବୁଲିଥିଲେ ଏବଂ ପୋଖରୀପୁଟ ଅଞ୍ଚଳକୁ ବିରିୟାନୀ ଖାଇଥିଲେ। ଝରାଫୁଲର ପେଟ ଖରାପ ଥିଲା ଏବଂ ରାତିରେ ତାକୁ ବାନ୍ତି ହୋଇଥିଲା। ସକାଳେ ନିଦରୁ ଉଠିଲା ବେଳକୁ ତା ମୁହଁରେ ଫେଣ ବାହାରୁଥିଲା ଏବଂ ସେ ଅଚେତ ହୋଇଯାଇଥିବା ଦେଖି ସେ ତୁରନ୍ତ ସାଙ୍ଗ ଶେଖରକୁ ଡାକିଥିଲା। ରାକେଶ ଓ ଶେଖର ଝରାଫୁଲକୁ ଏକ ସ୍କୁଟିରେ କଟକ ବଡ଼ ଡାକ୍ତରଖାନା ନେଇଯାଉଥିଲେ। ତେବେ ଝରାଫୁଲର ମୃତ୍ୟୁ ହୋଇଯାଇଥିବା ଜାଣିବା ପରେ ଯାଜପୁର କୁଆଖିଆ ନିକଟରେ ଫିଙ୍ଗି ଦେଇଥିଲେ। ସିସିଟିଭିରେ କଏଦ ହୋଇଥିବା ଫୁଟେଜରୁ ମଧ୍ୟ ସେମାନେ ଏହି ଗେଷ୍ଟ ହାଉସରେ ରହିଥିବା ଏବଂ ସକାଳେ ଦୁଇ ସାଙ୍ଗ ଝରାଫୁଲକୁ ସ୍କୁଟିରେ ବସାଇ ନେଇ ଯାଇଥିବା କଥା ସ୍ପଷ୍ଟ ହୋଇଛି। କିନ୍ତୁ ବଡ଼ ପ୍ରଶ୍ନ ହେଲା ଝରାଫୁଲଙ୍କର ମୃତ୍ୟୁ ହେଲା କେମିତି ଏବଂ କେଉଁ ସମୟରେ ମୃତ୍ୟୁ ଘଟିଛି। ରାକେଶ ଝରାଫୁଲକୁ ସୁଚିନ୍ତିତ ଭାବେ ହତ୍ୟା କରିଛି କି ଶାରୀରିକ ସମ୍ପର୍କ ରଖିବା ସମୟରେ ହୃଦକ୍ରିୟା ବନ୍ଦ କାରଣରୁ ମୃତ୍ୟୁ ଘଟିଛି କି କୌଣସି ଖାଦ୍ୟର ବିଷକ୍ରିୟାରେ ମୃତ୍ୟୁ ଘଟିଛି କି। ରାକେଶ ପୁଲିସ ଆଗରେ ଘଟଣା ସମ୍ପର୍କରେ ବଖାଣିଥିବା ବେଳେ ମୃତ୍ୟୁ କେମିତି ହେଲା ଜାଣିନଥିବା କହିଛି। କିନ୍ତୁ ରାକେଶର ଏହି ବୟାନକୁ ସହଜରେ ଗ୍ରହଣ କରିପାରୁନାହିଁ ପୋଲିସ। ସେହିପରି ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଶବ ବ୍ୟବଚ୍ଛେଦରୁ ମଧ୍ୟ ଡାକ୍ତରଙ୍କୁ ସେଭଳି କିଛି ଠୋସ ସୁରାକ ମିଳିପାରିନାହିଁ। ଭିସେରା ଓ ଘଟଣାସ୍ଥଳରୁ ଜବତ ହୋଇଥିବା ସାମଗ୍ରୀକୁ ଯାଞ୍ଚ କରିବା ଲାଗି ରାଜ୍ୟ ଫରେନସିକ୍ ଲାବୋରେଟୋରୀରୁ ପଠାଇଛି ପୁଲିସ। ସେହିପରି ଝରାଫୁଲକୁ ଶରୀରରେ କିଛି ନଖ ଦାଗ ଦେଖିବାକୁ ମିଳିଛି। ଏହାର ନମୁନା ସଂଗ୍ରହ କରାଯାଇଥିବା ବେଳେ ଅଭିଯୁକ୍ତର ନଖ କିମ୍ବା ଚୁଟିର ନମୁନା ସଂଗ୍ରହ କରାଯାଇ ମେଳ କରିବା ଲାଗି ଡିଏନ୍ଏସ୍ ପରୀକ୍ଷା କରାଯାଇପାରେ ବୋଲି କୁହାଯାଉଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଫରେନସିକ୍ ରିପୋର୍ଟ ଅଭିଯୁକ୍ତର ବୟାନ ଓ ଫେରାର ଥିବା ସହଯୋଗୀ ଶେଖର ବୟାନ ମିଳିବା ପରେ ପୂରା ରହସ୍ୟ ଉପରୁ ପର୍ଦ୍ଦା ଉଠିବ ବୋଲି ଜଣେ ପୁଲିସ ଅଧିକାରୀ ସୂଚନା ଦେଇଛନ୍ତି।